କବି ସମ୍ରାଟ ଭାବେ କିଏ ପରିଚିତ? ଆନ୍ସର ହେଉଛି ଉପେନ୍ଦ୍ର ଭଞ୍ଜ। କବି ଶେଖର ଭାବେ କିଏ ପରିଚିତ? ଆନ୍ସର ହେଉଛି ଚିନ୍ତାମଣି ମହାନ୍ତି। ଭୂମିପୁତ୍ର ଭାବେ କିଏ ପରିଚିତ? ଆନ୍ସର ହେଉଛି ବିଜୁ ପଟ୍ଟନାୟକ। ପ୍ରକୃତି କବି ଭାବେ କିଏ ପରିଚିତ? ଆନ୍ସର ହେଉଛି ଗଙ୍ଗାଧର ମେହେର। ଯବନ କବି ଭାବେ କିଏ ପରିଚିତ? ଆନ୍ସର ହେଉଛି ଭକ୍ତ କବି ସାଲବେଗ। କର୍ମବୀର ଭାବେ କିଏ ପରିଚିତ? ଆନ୍ସର ହେଉଛି ଗୌରୀଶଙ୍କର ରାୟ। ଆଦିକବି ଭାବରେ କିଏ ପରିଚିତ? ଆନ୍ସର ହେଉଛି ସାରଳା ଦାସ। ଉତ୍କଳ କବି ଭାବରେ କିଏ ପରିଚିତ? ଆନ୍ସର ହେଉଛି ଗୋପବନ୍ଧୁ ଦାସ। ପ୍ରେମିକ କବି ଭାବରେ କିଏ ପରିଚିତ? ଆନ୍ସର ହେଉଛି ମାୟାଧର ମାନସିଂହ। ବ୍ୟାସକବି ଭାବରେ କିଏ ପରିଚିତ? ଆନ୍ସର ହେଉଛି ଫକୀରମୋହନ ସେନାପତି। କାନ୍ତକବି ଭାବରେ କିଏ ପରିଚିତ? ଆନ୍ସର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଗାଥାକବି ଭାବରେ କିଏ ପରିଚିତ? ଆନ୍ସର ହେଉଛି ଗୋଦାବରୀଶ ମହାପାତ୍ର। ଉତ୍କଳ ଘଣ୍ଟ ଭାବରେ କିଏ ପରିଚିତ? ଆନ୍ସର ହେଉଛି ଯଦୁମଣି ମହାପାତ୍ର। କିଶୋର କବି ଭାବରେ କିଏ ପରିଚିତ? ଆନ୍ସର ହେଉଛି ଶ୍ୟାମସୁନ୍ଦର ଦାସ। ଅତିବଡ଼ି ଭାବରେ କିଏ ପରିଚିତ? ଆନ୍ସର ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ଗାୟକ ସୁଧାକର ଭାବରେ କିଏ ପରିଚିତ? ଆନ୍ସର ହେଉଛି ବାଳକୃଷ୍ଣ ଦାସ। ଗାୟକ ସମ୍ରାଟ ରୂପେ କିଏ ପରିଚିତ? ଆନ୍ସର ହେଉଛି ହରିନାଥ। ଗଣକବି ଭାବରେ କିଏ ପରିଚିତ? ଆନ୍ସର ହେଉଛି ବୈଷ୍ଣବ ଚରଣ ପାଣି। ଭକ୍ତ କବି ଭାବେ କିଏ ପରିଚିତ? ଆନ୍ସର ହେଉଛି ମଧୁସୂଦନ ରାଓ। ପଲ୍ଲୀ କବି ଭାବରେ କିଏ ପରିଚିତ? ଆନ୍ସର ହେଉଛି ନନ୍ଦକିଶୋର ବଳ। କବି ମଞ୍ଜୁଳ ଭାବରେ କିଏ ପରିଚିତ? ଆନ୍ସର ହେଉଛି କୃଷ୍ଣପ୍ରସାଦ ବସୁ। ବାଣୀକଣ୍ଠ ରୂପେ କିଏ ପରିଚିତ? ଆନ୍ସର ହେଉଛି ନିମାଇ ଚରଣ ହରିଚନ୍ଦନ। କବିଚନ୍ଦ୍ର ରୂପେ କିଏ ପରିଚିତ? ଆନ୍ସର ହେଉଛି କାଳୀଚରଣ ପଟ୍ଟନାୟକ। ଗୀତିକବି ଭାବରେ କିଏ ପରିଚିତ? ଆନ୍ସର ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ।